समय केବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ସମୟ ସବୁବେଳେ ନିଜ ବାଟେ ଚାଲିଥାଏ। ଯେଉଁ ଭାଇମାନେ କୁହନ୍ତି ନା ସମୟ ଆସିଲେ ସେ କାମ କରିବି, ସମୟ ଅନୁସାରେ କାମ ହୋଇଯିବ, ସେଇ ଭାଇମାନଙ୍କୁ ସମୟ ପଛେ କରିଛନ୍ତି ନା। ସେଇ ଭାଇମାନଙ୍କୁ କହୁଛି, କଥାରେ ଅଛି ସମୟ ବଡ଼ ବଳବାନ। ସମୟ ସବୁବେଳେ ନିଜର ହିଁ କର୍ମ କରିଥାଏ। ସେ କେବେ ହେଲେ କାହାକୁ ଅପେକ୍ଷା କରେନି। କେବେ ହେଲେ ଭାବନ୍ତୁ ନାହିଁ ଏ କାମକୁ କାଲି କରିବି, କି ସବୁବେଳେ ମନେ ରଖନ୍ତୁ ଏ କାମକୁ ଆଜି କରିବି, ଏଇ ମୁହୂର୍ତ୍ତରେ କରିବି। ପ୍ରତ୍ୟେକ ସମୟ ନା ବହୁତ ମୂଲ୍ୟବାନ ହୋଇଥାଏ। ସମୟ ବ୍ୟବହାର କରିବା ଶିଖନ୍ତୁ, ନାହିଁକି ସମୟ ନଷ୍ଟ କରିବା ଶିଖନ୍ତୁ। ଯେକୌଣସି କାମ କରିବା ପାଇଁ ନା ସମୟର ଆବଶ୍ୟକ ପଡ଼ିଥାଏ। ଯଦି ଆମେ ସମୟ ଠିକ୍ ବ୍ୟବହାର ନ କରିବା ନା, କି ସମୟ ନଷ୍ଟ ନ କରିବା ନା, ତ ଆମର କୌଣସି କ୍ଷତି ହେବ ନାହିଁ। ଯେମିତିକି ଆମେ କୌଣସି ଗେମ୍ ଖେଳୁଛେ, ଆମ ପାଖରେ କିଛି ସମୟ ଥାଏ କି ଗେମ୍ ଚେଞ୍ଜ କରିବା ପାଇଁ, ଟିକିଏ ଭୁଲ ହେବା ଦ୍ୱାରା ନା ଆମର ଗେମ୍ ଶେଷ ହେଇଯାଉଛି। ଜୀବନ ମଧ୍ୟ ସେଇଭଳି। ଆମେ କୌଣସି କାମକୁ ଡିସାଇଡ଼୍ ନ କରିବା ନା, ତ କେବେ ସଫଳତା ମିଳିପାରିବ ନାହିଁ।